शिक्षा अधिकार सर्वशिक्षा अभिजान सभिए पढन्तु सभिए बढ्नु मन रु आपणको प्रिय युट्युब च्याने र नाम सुपरस्टार एक्सप्रेस प्रत्येक रविवार दिन दसटा परठु उक्त खोली च्याने खोलि चटापट स्मार्ट कार्यक्रम देखि सु उत्साहित गरु ଆସନ୍ତୁ ଏବେ ନବମ ଶ୍ରେଣୀ ସାହିତ୍ୟଧାରା ଅଭ୍ୟାସ ପୁସ୍ତିକାର ପାଠ୍ୟକ୍ରମରେ ସାମିଲ ହେବା କବିତା ପଦ୍ମ କବି ମଧୁସୂଦନ ରାଓ ପଦ୍ମ କବିତାର କବି ହେଉଛନ୍ତି ମଧୁସୂଦନ ରାଓ ସେ ଭକ୍ତ କବି ନାମରେ ମଧ୍ୟ ପରିଚିତ ତାଙ୍କ ଦ୍ୱାରା ରଚିତ ବର୍ଣ୍ଣବୋଧ ଆଜି ଘରେ ଘରେ ଆଦୃତ ତାଙ୍କ ରଚିତ ପୁସ୍ତକ ଛାନ୍ଦମାଳା ଦ୍ୱିତୀୟ ଖଣ୍ଡରୁ ଉକ୍ତ ପଦ୍ମ କବିତା ଆନିତ पंकर सृष्टि होतिले पद्म सत्य शिव ओ सुन्दरजरो कीपरि प्रतीक कविता एठरे दर्शाइ कुटिला बण्या निधि रि पद्म तूही किय मृत्यु तो तनु तो गडीलेबी तुरुप दरा सानी मोर हृदय पुनियानंदी हुए अमृतमय कठिन शब्दार्थ ଲାବଣ୍ୟ ଅର୍ଥ ସୌନ୍ଦର୍ଯ୍ୟ ନିଧି ଅର୍ଥ ସମ୍ପତ୍ତି ତନୁ ଅର୍ଥ ଶରୀର ବିହି ଅର୍ଥ ବିଧାତା ପୁଣ୍ୟ ଅର୍ଥ ପବିତ୍ର ଭାବାର୍ଥ କବି କହୁଛନ୍ତି ପଦ୍ମର ଲାବଣ୍ୟ ଛବି ଅପୂର୍ବ ଅନିଦ୍ର ଅଟେ ପଦ୍ମର ଶରୀର ବିଧାତାଙ୍କ ହସ୍ତରେ ଅମୃତମୟ ହୋଇ ଉଠିଛି ତାହାର ଦର୍ଶନରେ ମୋର ହୃଦୟ ଆନନ୍ଦରେ ତଥା ପବିତ୍ର ପୁଣ୍ୟ ଭାବରେ ବିହଳିତ ହୋଇଯାଉଛି ଏକ ବିଶେଷ ସୂଚନା ନମସ୍କାର ଏତଦ୍ଵାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିକୁ ଟିପି ଦିଅନ୍ତୁ ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ୍ ଦେଖିପାରିବେ

ଭାବାର୍ଥ କବି କହୁଛନ୍ତି ସୁନୀଳ ସରୋବର ମଧ୍ୟରେ ଶ୍ୟାମଳ ପଦ୍ମପତ୍ର ଉପରେ ସୂର୍ଯ୍ୟଙ୍କର ସୁନେଲି କିରଣରେ ସମୁଜ୍ୱଳ ହୋଇ ପଦ୍ମର ନୈସର୍ଗିକ ଶୋଭା ଦର୍ଶକ ମନରେ ଭାବାନ୍ତର ସୃଷ୍ଟି କରେ ହସ ହସ ବଦନି ହରସାଇଛୁ ଜ୍ୟୋତିଧ ଢାଳଇ ଅବିରଳରେ ପୁଷ୍କର କଠିନ ଶବ୍ଦାର୍ଥ ଦିବାକର ଅର୍ଥ ସୂର୍ଯ୍ୟ ଜ୍ୟୋତିଧାରା ଅର୍ଥ କିରଣ ଧାରା ଅବିରଳ ଅର୍ଥ ଅନବରତ ପୁଷ୍କରଥ ପୋଖରୀ ଭାବାର୍ଥ କବି କହୁଛନ୍ତି ହେ ପଦ୍ମ ତୁ ନିର୍ବିଶେଷ ନୟନରେ ତୋର ପରମ ପ୍ରିୟ ଓ ଆରାଧ୍ୟ ସୂର୍ଯ୍ୟଙ୍କୁ ତୁ ଚାହିଁ ରହିଥାଉ ସୂର୍ଯ୍ୟଙ୍କର ତେଜସ୍କ୍ରିୟ ଜ୍ୟୋତିଧାରା ମଧ୍ୟ ଅନୁରୂପ ଭାବରେ ତୋର ସୁକମଳ ତନୁରେ ସ୍ୱର୍ଗୀୟ ଶୋଭାରାଶି ସୃଷ୍ଟି କରିଥାଏ ତୁ କି ପ୍ରଭୁ କଠିନ ଶବ୍ଦାର୍ଥ ପିଉଷ ଅର୍ଥ ଅମୃତ ଦିବ୍ୟଶ୍ରୀ ଅର୍ଥ ସ୍ୱର୍ଗ ସମ୍ପଦ ଉତ୍ପଳ ଅର୍ଥ ପଦ୍ମ ଭାବାର୍ଥ କବି କହୁଛନ୍ତି ସୂର୍ଯ୍ୟଙ୍କର ଅବିରଳ ନିର୍ଗତ ଜ୍ୟୋତିଧାରାକୁ ଭକ୍ତି ସହକାରେ ଆକଣ୍ଠ ପାନ କରି ପଦ୍ମକୁ ଅପୂର୍ବ ରୂପଶ୍ରୀ ଲାଭ କରୁ ତେଣୁ ହେ ଦିବ୍ୟଶ୍ରୀ ମଣ୍ଡିତ ଉତ୍ପଳ ତୁ ତୋର ପ୍ରାଣପ୍ରିୟ ପ୍ରଭୁ ତପନ ଉଭୟ ଧନ୍ୟ ଅଟ ମକରନ୍ଦ ମୃତ ରୁଦେ ତୋହର ତହୁଁସପୁରଇ ବାସ କି ମନର ସେ ମଧୁପାନୀ ମତ ମଧୁପଦଳ ଶେଷର ବେପରାଣ କି ଶୀତଳ କଠିନ ଶବ୍ଦାର୍ଥ ମକରନ୍ଦ ଅର୍ଥ ପୁଷ୍ପମଧୁ ସ୍ଫୁରୟ ଅର୍ଥ ନିର୍ଗତ ହୋଇ ମତତା ଆସକ୍ତ ମଧୁପ ଅର୍ଥ ଭ୍ରମର ସୌରବ୍ୟ ଅର୍ଥ ବାସ୍ନାରେ ଭାବାର୍ଥ କବି କହୁଛନ୍ତି ମଧୁପମାନେ ପଦ୍ମଫୁଲର ମକରନ୍ଦ ବା ମଧୁପାନ କରିବା ପାଇଁ ସତେ ଯେପରି ପାଗଳ ପରି ହୋଇଥାନ୍ତି ଶେତା ଲୋହିତ୍ରତନୁ ବାରେ ଦେଖିଲେ କେବେ ସର୍ବସ୍ୱ ଭାର ତୁ ଉପମା ଭେମୀ କରୁହି ସମ୍ବଳ କଠିନ ଶବ୍ଦାର୍ଥ ଶ୍ଵେତ ଅର୍ଥ ଧଳା ଲୋହିତ ଅର୍ଥ ଲାଲ ତନୁ ଅର୍ଥ ଶରୀର ବାରେ ଅର୍ଥ ଥରେ ଉପମା ସ୍ଥଳ ଅର୍ଥ ତୁଳନାରେ ଆଧାର ବସ୍ତୁ ଭାବାର୍ଥ କବି କହୁଛନ୍ତି ଶେତ ଓ ଲୋହିତ ରଙ୍ଗର ସମ୍ମିଶ୍ରଣରେ ପଦ୍ମଫୁଲ ଇସତ ଲାଲ ଓ ଶୁଭ୍ର ସତେଜତାର ଦର୍ଶକର ନୟନ ମନକୁ ବିମୋହିତ କରିଦେଇଥାଏ ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୁରୀ ତୋ ଅନ୍ତରୀତାମ ରସ ନୁହେଁ କାହୁ ତୋର ଦର୍ଶନୀ ମନ विमल प्रेम मगन कठिन शब्दर्थ तमर पद्म विमल अर्थ निर्मल मगन अर्थ निमज्जित कवि क स्नेह करुणा भक्तिर श्वास त हे पद्म त अन्तर परिपूर्ण थाए दर्शन मनुष्य तनुमन को विभु प्रेम विहोलित मधुमय क्या तो जहा त म सङ्गी बरी प्रिय मुख नयन कर चरण तो नो सङ्गीत सिना सुख कारण कठिन शब्द हात था, चर अर्थ पाद ଭାବାର୍ଥ କବି କହୁଛନ୍ତି ହେ ପଦ୍ମ ତୁ ଶ୍ରେଷ୍ଠ ଉପମାର ଆଧାର ତେଣୁ ପ୍ରିୟଜନମାନଙ୍କର ମୁଖ ନୟନ କର ଓ ଚରଣକୁ ତୁଳନା କରାଯାଏ ସତ୍ୟା ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତି ଲଗ ନାମ ତୁହୋର ତେଣୁ ରେନ୍ଦ ଭକ୍ତଜନର ବିଭୁପଦାର ବିନ୍ଦ ସୁମନ कठिन शब्दर्थ शिव अर्थ मंगलमय अरविन्द अर्थ पद्म विभु अर्थ ईश्वर पदारविन्द अर्थ पद पद्म भावार कवि पद्म निकृष्ट पङ्खर जातले सत्य शिव सौन्दर्य र प्रतीक परमेश्वर सम्बन्धित रहिअ स्वार छई मोर जीवन मरण तो संगे थाउ मो मन पद्म दिवस निसी कठिन शब्दार्थ दिवस निसी अर्थ दिन दिनरा सद्म अर्थ सौन्दर्य आधार वा स्थल भावार्थ कवि हे पद्म तु स्थल तोर आंगिक आङ्गिक सौन्दर्य आत्मिक भावना भक्त प्रेमिक उभयपाईँ प्रेरणा आदर्श उत्सव उत्सटु कलुस पङ्के मु के मलिनमति सरि नलिन पङ्कटु तु तेणु हेबी सुभ्र सुदसा कठिन शब्द कलुस अर्थ पाप नलिन पद्म अर्थ पद्म शुभ्र अर्थ पवित्र महाभारत कवि हे पद्म तु पङ्करु जातेले मध्यिड नहो शुभ्र पवित्रता बजाइ रकु निकृष्ट आवर्जनहरू जन्मलाभ तु सर्वस्वार उत्स देवय पवित्र सूर्यको अनाबिल स्वर्ग प्रेम लाभार सौन्दर्य अर्जन गरिचु ଯଦି ସଂସାରର ସବୁଠାରୁ ଘୂର୍ଣ୍ଣ୍ୟ ହୀନ ଆବର୍ଜନାରୁ ଜନ୍ମ ହୋଇ ପଦ୍ମ ତୁ ଏତେ ସୌଭାଗ୍ୟର ଅଧିକାର ହୋଇପାରିଛୁ ତେବେ ପାପ ପଙ୍କ ପୂର୍ଣ୍ଣ ସାଂସାରିକ ଜଞ୍ଜାଳ ମଧ୍ୟରେ ବୁଡ଼ି ରହି ମୁଁ କାହିଁକି ବିଭୁ କୃପାରୁ ବଞ୍ଚିତ ହେବି ମୁଁ କାହିଁକି ସୁଷମା ସୁରଭିତ ଜୀବନର ଅଧିକାରୀ ନ ହେବି ଅନନ୍ତୁ କଠିନ ଶବ୍ଦାର୍ଥ ରାଜୀବ ଅର୍ଥ ପଦ୍ମ ଆଶିଷ ଅର୍ଥ ଆଶୀର୍ବାଦରେ ପୁରୁ ଅର୍ଥ ପୂରଣ ହେଉ ମନର ଅର୍ଥ ମନୋକାମନା ଭାବାର୍ଥ ଶେଷରେ କବି ନିଜର ଆରାଧ୍ୟ ଅନନ୍ତ ମହେଶ୍ୱରଙ୍କ ପ୍ରତି ନିଷ୍ଠାର ସାଧନା ଚରିତାର୍ଥ କରିବା ପାଇଁ ଅଭିଳାଷ ପୋଷଣ କରି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି କ୍ଷୁଦ୍ର ପ୍ରଶ୍ନୋତ୍ତର ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ ପଦ୍ମଦର୍ଶନରେ କବିଙ୍କ ହୃଦୟ ପବିତ୍ର ଦିବ୍ୟ ଆନନ୍ଦମୟ ହୋଇଉଠେ ପଦ୍ମଫୁଲଟି କାହା ମଧ୍ୟରେ ଢଳଢଳ ହେଉଛି ପୁଷ୍କରିଣୀର ନୀଳ ଜଳରାଶି ମଧ୍ୟରେ ଶ୍ୟାମଳ ପଦ୍ମପତ୍ର ଉପରେ ଉଜ୍ୱଳ ସୂର୍ଯ୍ୟ କିରଣରେ ପଦ୍ମଫୁଲଟି ଢଳଢଳ ହେଉଛି ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି ସୂର୍ଯ୍ୟ ପଦ୍ମମୁଖରେ ନିରବଚ୍ଛିନ୍ନ ଭାବରେ ତାଙ୍କର ଜ୍ୟୋତିଧାରା ଢାଳନ୍ତି कवि कहा पिउस सहित तुलना गरिर्यको शुभ्र ज्योति धारा पियुष सहित तुलना गरिन्य बोली कवि पद्मफुल तार प्रभु सूर्यदेव धन्य बोली मधुपदल कमप पगल हधुप म पद्मफुलर मधुपान पगल हुँदै पद्मफुल देखेको ଶ୍ଵେତ ଓ ଲୋହିତ ରଙ୍ଗର ସମ୍ମିଶ୍ରଣରେ ପଦ୍ମଫୁଲ ଇସତ୍ ଲାଲ ଓ ଶୁଭ୍ର ରଙ୍ଗର ଦେଖିବାକୁ କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ ସ୍ନେହ କରୁଣା ଓ ଭକ୍ତି ରୂପକ ପବିତ୍ର ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକ ତୁଳନା କରାଯାଏ ପଦ୍ମ ସହିତ ଶରୀରର ମୁଖ ନୟନ କର ଓ ଚରଣକୁ ତୁଳନା କରାଯାଏ ଶରୀରର କେଉଁ କେଉଁ ଅଙ୍ଗ ପଦ୍ମନାମ ସହିତ ମିଶିଯାଏ খ আদি অংগ পদ্মসোভাৰ মিলনস্থ কবি কাহ কবি পদ্ম সৰ্বভাৰ মিলনস্থ কবি নিজক পদ্ম সৈতে তুলনা কৰাৰ দুখিত কাহি পদ্ম পংকু জাত হেলে পংকি ন হৈ শুভ্ৰ र बाहक अ किंतु कवि मानव मध्य उक्त मिछ संसार रूपक कलुस पङ्के जडित पद्म पद्मसह तुलना दुख प्रकाश गरिपरि सुब्री कवि पद्म को, को कभी कभी कहा एकता कवि कहाँ ठुलो आशीर्वाद भा कवि पद्म ठुलो आशीर्वाद भिक्षा गरिन्छ कवि के पूर्णव्रत शिख्याप इच्छा गरिन्छ ଈଶ୍ୱରଙ୍କଠାରେ ନିଜକୁ ପୁଣ୍ୟ ଭାବରେ ସମର୍ପଣ କରିବା ରୂପକ ପୁଣ୍ୟବ୍ରତକୁ ଶିକ୍ଷା କରିବା ପାଇଁ କବି ଇଚ୍ଛା କରିଛନ୍ତି ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ଯଥା ମୁଖ ନୟନ କର ଓ ଚରଣ ପ୍ରଭୃତି ପଦ୍ମ ସହ ଯୁକ୍ତ ହେଲେ ଯଥା ପଦ୍ମମୁଖ କମଳ ଲୋଚନ ରାଜୀବ ଲୋଚନ କର ପଦ୍ମ କରକମଳ ପଦ୍ମପାଦ ପ୍ରଭୃତି ସମ୍ବୋଧନରେ ସୁଖର କାରଣ ହୋଇଥାଏ ସୂର୍ଯ୍ୟ ପଦ୍ମ ମଧ୍ୟରେ କିଏ ସମ୍ପର୍କ ରହିଛି ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଭକ୍ତ ଭଗବାନ ପ୍ରିୟ ପ୍ରିୟର ମଧୁର ସମ୍ପର୍କ ରହିଛି ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ ପଦ୍ମ ସୂର୍ଯ୍ୟଙ୍କୁ ଆନନ୍ଦରେ ସାହସ୍ୟ ବଦନରେ ତଥା ଅପଲୋକ ନେତ୍ରରେ ଚାହିଁ ରହିଥାଏ ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି ଇଚ୍ଛା ପୂରଣ ପାଇଁ କବି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି ଗୋଟିଏ ଶବ୍ଦର ଉତ୍ତର ଲେଖ ପଦ୍ମ କବିତାର କବି କିଏ ମଧୁସୂଦନ ରାଓ ପଦ୍ମ ସାହାସ ବଦନରେ କାହାକୁ ଅନାଇଥାଏ ସୂର୍ଯ୍ୟଙ୍କୁ ପଦ୍ମର ହୃଦୟରେ କ'ଣ ପରିପୂର୍ଣ୍ଣ ହୋଇ ରହିଛି ମକରନ୍ଦ ଅମୃତ ପଦ୍ମ ସୁବ୍ରତରୁ କେଉଁ ରଙ୍ଗରେ ରଙ୍ଗାୟିତ ହୋଇଛି ଶେତ ଓ ଲୋହିତ ପଦ୍ମର ସନ୍ଦର୍ଶନରେ ମନ କେଉଁ ରସରେ ମଗ୍ନ ହୋଇଥାଏ ବିମଳ ପ୍ରେମ ରସ পদ্ম কবিতাৰে সত্য শিৱসুন্দৰ বুলি কাহ্মিতাৰদ্মৰে পদ্ম এটাৰ অৰ্থ কিলনস্থ মলিন পৰীক্ষা মুখ নয়ন কৰো তুলনা কৰা

कावि ताम पनि पद्मु पद्म र दर्शनले कविको मन के मग्नसँग पद्मको कवि काहीँक भरोसा पद्म परि शुभ उत्तम सौभाग्य प्राप्ति पाएँ विधा आशीर्वाद रे पद्म कि कवि पद्म र नाम विश्व र सकल मधुमय पवित्र वस्तु सहित संलग्न हुन्छ कवि काज प्राण स्वयं अनन्त महेश्वर कबि पद्म सहित सरी नहिं होत बोली काहि की कहि छंदी कळुस रूपक पंकरे पडि जाइथि बरु सो अर्थ निजे लेख आहा की दिव्य सरी तहु तुला भु धन्य उत्पल धन्य तोहर प्रभु सर्वशो भारत तुही उपमास्थळ भक्त प्रेमी करो तुही संबाल मधुमय पबी যা বিস্বৰে তো নাম সংগী মিছা বিদাত বৰী কলুচি মু ন কিমতি চৰি তোৰ হেবি নলী ন শিখ মতে সদায় পুণ্য ব্ৰত তোৰে আছে পুৰু মনৰ ৰথ

क्यारफ ब्रिगेड भवन प्लट नम्बर एल 1739, सेभेन फेज टु पोस्ट डुडुमा हाउसिंग बोर्ड कलोनी भया खण्डगिरि भुवनेश्वर पिन् 751019, फाइभ धन्यवाद सुपरस्टार एक्सप्रेस अफिस

ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ ବୟସ ଦୁଇ ବର୍ଷରୁ ଅଠର ବର୍ଷ